दर्शन जाऊ पुरी मंदिर गाड़ी थी ଟାଇମ୍ ଲାଗିବ ପୁଲିସ ତ ଛାଡ଼ୁନି ପୁଲିସ ଯଦି ଛାଡ଼ିଦେବ ଏପଟେ ତାହେଲେ ଚାଲିଲା ନାହିଁ ରାମ ଦେଖ ଟେମ୍ପୁ ନ ଉତରିକିରି ଆମେ ସେନ ମନ୍ଦିର ଦିଶୁଥିବ ଆପଣଙ୍କୁ ମନ୍ଦିର କେ ଯିବା ଲାଗି ବାଇପାସ୍ ରାସ୍ତା ସମୁଦ୍ର ଗାଧନ କିଛି ନେଇ ଖାଇ ଆକ୍ଚୁଆଲି ଏଇ ହୋଟେଲ ନା ଖାଇବୁ ବୋଲୁଛୁ ଏଇଟା ଫାଇନାଲି ଆମେ ଡକିଗଲୁ ଖାଇବା ଲାଗି ଆଉ ମିଲ୍ ନେ କାଁ କାଣା ଦଉଛନ୍ତି ଦେଖମା ଆଉ ତାପରେ ଆମେ ଯିବା ପୁରୀ ମନ୍ଦିର ଦର୍ଶନ କରି ଯେ ଭିତରକେ ମୋବାଇଲ ଆଲାଉ ନାଇଁ ନ ବାହାର ଯାହା ହେବା ମୁଇଁ ଦେଖାବି ଆପଣମାନଙ୍କେ ଏଇଟା ଦେଖ ତ ହଁ ଏଇ ଦେଖ ତ ବେଟା ହାଏ କହିଦେ ତ ହାଏ କହିଦେ ହ୍ୟାଲୋ କହ କେତେ ସୁନ୍ଦର ଖଲି ଆଉ ଦେଇଛନ୍ କାଁ କାଣା ଦଉଛନ୍ ଦେଖ କେରେ କେନ୍ଦ୍ର କଥା ଡାଲି ତରକାରୀ ଆଉ ଗୋଟେ ଖଟା ନା ଜଗନ୍ନାଥ ମନ୍ଦିର କାଲ ରାଷ୍ଟ୍ରପତି ଆସିବେ ପରେ ଏଟା ସଜା ହଉଛେ ସବୁ ଜାଣିକେ ବହୁତ ଚେଞ୍ଜ କରାହେଇଛି ବହୁତ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ଦିଶୁଛନ୍
এটা মার্কেট, ব্যারিকেড লগা হয়েছে, সুন্দর করা হয়েছে। রাষ্ট্রপতি আসবে যে কড়াকড়ি সুরক্ষা করা হয়েছে।